ଲେପ୍ରୋସୋସାଇଟ୍ ମେନ୍କାଇନ୍ସ ଏବଂ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମିଳିତ ସହଯୋଗରେ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ତିରିଶ ଜଣ ପି ଏମ୍ପି ଆର୍ଏମ୍ପିଙ୍କୁ ନେଇ ଏକ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ଏହି କର୍ମଶାଳାରେ ମୟୂରଭଞ୍ଜ ଜିଲ୍ଲାର ଏଡି ପିଆର୍ଓ ଡାକ୍ତର ଶାନ୍ତନୁ କୁମାର ଦାସ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସାଇବା ମୁର୍ମୁ ଉପସ୍ଥିତ ରହି କୁଷ୍ଟଫାଇଲେରିଆ ରୋଗର କାରଣ ଚିକିତ୍ସା ଏହାର ପ୍ରତିକାର ବିଷୟରେ ବୁଝାଇଥିଲେ জিলা এন ভি ডিচিপি ৰ গোপবন্ধুগিৰি ফাইলেীয়া ৰোগৰ চিকিৎসা সম্বন্ধীয় বাৰ্তা এই তালিম কাৰ্যক্ৰমেৰে ভৰসা অনুষ্ঠানৰ মুখ্য অতনু মাহী বহদদা গোষ্ঠী স্বাস্থ্য কেন্দ্ৰৰ ভিভি ডি টি এছ বিজয় কুমাৰ বছা বিপিএম তপন কুমাৰ মাহন্ত বি এন এল ডব্লু মদন মোহন মণ্ডল ଏବଂ ଲେପ୍ରୋ ସୋସାଇଟିର ଦୀପକ କୁମାର ପାତ୍ର ରବୀନ୍ଦ୍ର କୁମାର ଦାସ ଜଗତବନ୍ଧୁ ସେଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ ଶେଷରେ ଲେପ୍ରୋ ସୋସାଇଟିର ପ୍ରୋଜେକ୍ଟ ଆସୋସିଏଟ୍ ପ୍ରହଲ୍ଲାଦ ମଙ୍ଗରାଜ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଲେପ୍ରୋ ସୋସାଇଟି ଦ୍ୱାରା ରାଇରଙ୍ଗପୁର ଉପଖଣ୍ଡରେ ଛଅ ଗୋଟିଏ ଏବଂ କରଞ୍ଜିଆ ଉପଖଣ୍ଡରେ ଦୁଇଟି ବ୍ଲକ୍ରେ କୁଷ୍ଠ ଏବଂ ଫାଇଲେରିଆ କାର୍ଯ୍ୟକ୍ରମ ବିଷୟରେ ତଥ୍ୟ ଦେଇଥିଲେ ଏବଂ କୁଷ୍ଠ ରୋଗର ପ୍ରାଥମିକ ଲକ୍ଷଣ ଏହାର ଚିକିତ୍ସା ବିଷୟରେ ଆଲୋଚନା କରିଥିଲେ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ